नमस्कार बुलेटिन को आपन को स्वागत करुछ मु स्वागतिका ममिता मेहर हत्या मामला रे मंत्री दिवेशंकर मिश्रंक संपृक्ति अभिजोग कानी इस्तफा दाबी करिछि बीजेपी दिल्ली रे बीजेपी राष्ट्रीय मुखपत्र संबित पात्र प्रेस मीट करि कहउछंती ममिता मेहर हत्या घटना अति हृदय विदारक घटना एही मामला रो मुख्य अभियुक्त गोविंद साहू फेरार हेबा पछरे गृह राष्ट्रमंत्री तथा शक्ति मंत्री कैप्टन दिवेशंकर मिश्रंक ना आसुछे अभियोग हेउछि मंत्री को चापरे ममिता को परिवार एतला रखिनथिला पुलिस अभियुक्त गोविंद को धरी पुलिस बाराक रे रखा लाइन कटा जाई फेरार कराई दिया गला गोविंद साहू महाली को कॉलेज रे रैकेट चलाई थिले विभिन्न समय रे मंत्री से कॉलेज को जाउथुबा अभिजोग आनी छंती पीड़िता को परिवार तेनो एभली सांघातिक अभिजोग रे राज्य सरकार मंत्री को तुरंत बरखास्त करंतु बोली संबित दाबी करी छंती ए घटना रो सरजमीन तदंत पई खूब शीघ्र बीजेपी रो एक तीन जनिया केंद्रीय टीम ओडिसा आसीबे बोली से सूचना दै छंती ए विषय को राष्ट्रीय पटल रे प्रतिपादित करिबा आ जो अन्याय घटित होई ममिता सांगरे विशेष करी मंत्री महोदय जो ना आसुची दिव्य शंकर मिश्र बाबूंकर आम जानिबा पके चाहूचू कौन बाध्यता रही राज्य सरकार रो जे राज्य सरकार एभली मंत्री को जहाँ चरित्र दोष रही जहाकू नहीं कि आज समग्र ओडिशा रे गोटे वातावरण सृष्टि कहीं एपर्त बरखास्त कराही आम जाना चाहूँ ए पूरा विषयर गंभीरता और गभीरता जानवापी आदरणीय नड्डाजी जी भारतीय जनता पार्टी राष्ट्रीय सभापति माननीय नड्डाजी गोटे तीनोटी मेम्बर गठन करोटी सदस्य मेम्बर टीम गठित करम सदस्य होती सांसद सुनीता दुग्गल जी आमर बानती श्रीनिवासन जी आमर महिला मोर्चार अखिल भारतीय सभापति और रूपा मित्र चौधरी जे विधायक आमर तीनो जन भोनी ओडिशा को जाई ए पूरा विषय गंभीरतार अध्ययन करी आदरणीय नड्डा जी को रिपोर्ट सबमिट करी ममता हत्या घटना रे सरजमीन तदंत पई बलांगीर एवं कलाहांडी गस्तरे राज्य बीजेपी रो 15 जनिया टीम बीजेपी राज्य सभापति समीर महातेक नेतृत्व रे टीम बलांगीर झिरन गांव को जाई ममिता को परिवार लोकन को भेटे छंती पुलिस घटना रो प्रमाण जोगाड नुहे बरम प्रमाण नष्ट करि पारे लागितिबा अभियोग करिछि बीजेपी यहा परे बीजेपी टीम महाली को स्टेडियम रे पहुंची मृतदेह उद्धार स्थल को बुली देखि छंती एभली एक जघन्य घटना को निंदा करिबा सह दोषी विरोध रे कठोर कार्यानुष्ठान सहित सीबीआई तदंत बीजेपी टीम दावी करी छी सेपटे ममिता मेहर हत्या मामलें भुवनेश्वर छात्र कांग्रेस विक्षोभ राज्य कांग्रेस कार्यालय छात्र कांग्रेस पक्ष एक शोभायात्रा नवीन निवास अभिमुखे बाहरी नवीन निवास घेरावपी जाता बेले पुलिस आंदोलनकारी को अटकई पुलिस सहित धस्ताधस्ती होते आंदोलनकारी गोटे एजिटेशन प्रोग्राम थिला ताकु आखिरे रखी पुलिस अरेंजमेंट कराई थिला फोर्स एवं ऑफिसर मुतयन कराई थिले सेथिरे पुलिस सहित विरोध करी बैरिकेड भंगा को चेष्टा करिबा हो किंबा अंडा टमाटर माड़ करिबा हो ताकु दृष्टि रखी पाखापाखि 100 जन अटक अच्छा एजिटेटर ताकु आखिरे रखी जो मैंने भी जो नियम भंग करछंती आवश्यक एप्रोप्रिएट लीगल कार्यानुष्ठान आम ग्रहण करिबो सेपटे पुलिस तदंत प्रक्रिया को नहीं खुशी थिबा कहिछंती मृत ममिता बापा हत्या अभियुक्त गोविंद साहू को पुलिस गिरफ्त करी पुलिस जेरा बेले से निजर दोष स्वीकार करी मामलें अन्य जो मानक भी संप्रति रही पुलिस गिरफ्त कर विश्वास रही मो झीओ को नहीं अजथा राजनीति न करने को गणमाध्यम आगे अनुरोध कर ममिता बापा कहले गोविंद सर आग से गला कौन कहला कौन ना आम एफ आर रखिलानी पंचायत निर्वाचन को दृष्टि रखी बीजेडी आरंभ होची स्वतंत्र रणनीति पुरी रे बीजेडी युव और छात्र नेता गर्जन पुरी बालिखाई अंचल आरंभ हो राज्य स्तरीय प्रशिक्षण शिविर राज्य स्तरीय बीजेडी युव एवं छात्र समावेश 35 सांगठनिक जिलार सांगठनिक युव और छात्र नेतृवृंद 314 ब्लक प्रतिनिधि 119 पूरांचल युव कार्यकर्ता और बीजेडी आईटी सेल कार्यकर्ता नहीं यह प्रशिक्षण शिविर कर आज केवल युव बीजेडी समावेश काली रही बीजेडी छात्र समावेश भर्चुआल माध्यम उद्बोधन देबे मुख्यमंत्री
ଜନତା ଦଳ ଏବଂ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ଯୁବକ ଛାତ୍ରମାନଙ୍କୁ ତୃଣମୂଳ ସ୍ତରରେ ଆହୁରି ସଂଗଠିତ କରିକି ଗୋଟେ ବ୍ୟାପକ ଭାବରେ ଗୋଟେ ଓଡ଼ିଶାରେ ଯୁବ ଛାତ୍ର ସଂଗଠନକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରହିଛି ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି ସେଥିରେ ଯୁବ ଛାତ୍ରମାନଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ ସେଥିପାଇଁ ଆମେ ସବୁ ବ୍ଲକର ସଭାପତି ଏବଂ NHCର ସଭାପତିମାନଙ୍କୁ ଓଡ଼ିଶା ସାରା ଡାକିଛୁ ବହୁତ ନୂଆ ବ୍ଲଡ୍ ଇନଫ୍ୟୁଜ୍ ହୋଇଛି ଯୁବ ଛାତ୍ରରେ ସେମାନଙ୍କୁ ଭାରତବର୍ଷର ରାଜନୈତିକ ସ୍ଥିତି ରାଜ୍ୟର ରାଜନୈତିକ ସ୍ଥିତି ଆଞ୍ଚଳିକ ଦଳର ଆବଶ୍ୟକତା ବିଭିନ୍ନ କୋର୍ ଏଜେଣ୍ଡା ଉପରେ ଆଜି ଆଲୋଚନା କରାଯିବ ଦୁଇ ଦିନ ଧରି ଏଇ ଯେଉଁ ପ୍ରଶିକ୍ଷଣ ଶିବିର ବିଜୁ ଯୁବ ଛାତ୍ରମାନଙ୍କୁ ପ୍ରଶିକ୍ଷିତ କରାଯିବ ଏବଂ ଆଗାମୀ ଦିନର ରଣନୀତି ଏଠି ପ୍ରସ୍ତୁତ ହେବ ବିଜୁ ଜନତା ଦଳ ନବୀନ ବାବୁଙ୍କର ନେତୃତ୍ୱରେ ଜନସାଧାରଣଙ୍କ ଆଗରେ ଯେଉଁ ଆଇଡିଆଲ ଯେଉଁ ଆଦର୍ଶ ଏବଂ କାର୍ଯ୍ୟକାରିତା ବିକାଶ ରଖିଛନ୍ତି ଆମ ଯୁବକମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ରହିକରି କାର୍ଯ୍ୟ କରୁଛନ୍ତି ନେତୃତ୍ୱ ନେଉଛନ୍ତି ଏଇମାନେ ହେଉଛନ୍ତି ମୋଟିଭେଟେଡ୍ ସେମାନଙ୍କୁ ଆଜି ଆହୁରି ତାଙ୍କ ସାଙ୍ଗେ ଇଣ୍ଟ୍ରାକ୍ସନ୍ ଏବଂ ପ୍ରଶିକ୍ଷଣ ଏହାରି ମାଧ୍ୟମରେ ସେମାନେ ଆହୁରି ତାଙ୍କର କାର୍ଯ୍ୟଧାରାକୁ ଶାଣିତ କରିପାରିବେ ଆଜି ବିଜୁ ଜନତା ଦଳ ସମଗ୍ର ରାଜ୍ୟରେ ଓଡ଼ିଶାର ଲୋକମାନଙ୍କର ବିଶ୍ୱାସର ଭରସାର କେନ୍ଦ୍ରବିନ୍ଦୁ ହୋଇଛି ତେଣୁ ଆମର ଯେଉଁ ଯୁବ ଛାତ୍ରମାନେ ଭରସାର କେନ୍ଦ୍ରବିନ୍ଦୁ ଯେଉଁମାନେ ହୋଇଛନ୍ତି ସେମାନଙ୍କୁ ପ୍ରଶିକ୍ଷିତ କରାଇବା ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି ଫୋନ୍ଲାଇନ୍ରେ ଅକ୍ଷୟ କୁମାର ମିଶ୍ର ଅକ୍ଷୟ ଯଦି ଦେଖିବା କି ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡ଼ି ଆରମ୍ଭ କରିଛି ତା'ର ସ୍ୱତନ୍ତ୍ର ଷ୍ଟ୍ରାଟେଜି ବା ରଣନୀତି ତ ଫୋକସ୍ ବର୍ତ୍ତମାନ ରହିଛନ୍ତି ଯୁବ ନେତୃତ୍ୱ ଆଜି ପୁରୀରେ ଯେଭଳି ଭାବରେ ଯୁବ ଏବଂ ଛାତ୍ର ନେତାଙ୍କ ଗର୍ଜନ ଏବଂ ତାଲିମ ଶିବିର ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର କ'ଣ ଆଜି ଗୁରୁମନ୍ତ୍ର ଦିଆଯାଇଛି ବିଜେଡ଼ିର ଯୁବ ଏବଂ ଛାତ୍ରମାନଙ୍କୁ ତେବେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ନେଇକି ଆଖ୍ୟା ରଖି ବିଜେଡି ପକ୍ଷରୁ ଇଏ ଆରମ୍ଭ ହେଇଛି ଅଭିନୟ ପ୍ରୟାସ ଯୋଉଥିରେ କି ସେମାନେ ହୃଦବୋଧ କରିଛନ୍ତି କି ବିଭିନ୍ନ ଗ୍ରାମାଞ୍ଚଳ ହଉ ବା ବ୍ଲକ ହଉ ଯୁବକମାନେ ହେଉଛନ୍ତି ମଙ୍ଗ ବହନ କରିବେ ତେଣୁ ଆଗାମୀ ନିର୍ବାଚନ ଏମାନେ ମୁଖ୍ୟ ସ୍ୱାସ୍ଥ୍ୟ ଦଳର ତେଣୁ ଆଜିଠାରୁ ପୁରୀରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଆରମ୍ଭ ହେଇଛି ଏବଂ ପ୍ରଥମ ଦିନ ଆଜି ଯୁବ କର୍ମକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି ଏବଂ ପ୍ରାୟ 315 ବ୍ଲକର ଯୋଉ ପ୍ରାୟ ଯୁବ ପ୍ରତିନିଧିମାନେ ଏବଂ ବିଶେଷ ଭାବରେ ପୌରାଞ୍ଚଳର ସଦସ୍ୟମାନେ ITCL ଯୋଉ କର୍ମକର୍ତ୍ତା ସମସ୍ତଙ୍କୁ ନେଇକି ଆଜି ପ୍ରଶିକ୍ଷଣ ଶିବିର ଆରମ୍ଭ କରାଯାଇଛି ଏବଂ ଆଜି ପ୍ରାଥମିକ ପର୍ଯ୍ୟାୟରେ ସଞ୍ଜୟ ଦାସବର୍ମା ଏବଂ ଅତନୁ ସବ୍ୟସାଚୀ ନାୟକ ସମୀର ଦାସ ଏବଂ ଦେବୀ ମିଶ୍ର ଏଭଳି ଭାବରେ ଅନେକ ବରିଷ୍ଠ ନେତୃବୃନ୍ଦମାନେ ସେମାନଙ୍କର ସଫଳତାର କିଭଳି ହୋଇଛି ତାହାକୁ ସେମାନେ ମନ୍ତ୍ର ମାଧ୍ୟମରେ ଜଣାଇଛନ୍ତି ଯୁବ ଛାତ୍ରନେତାମାନଙ୍କୁ ଏବଂ ଆଜି ଯୁବମାନଙ୍କ ପ୍ରଶିକ୍ଷଣ ଶିବିର କରାଯାଉଛି ଏବଂ ଆସନ୍ତାକାଲି ଛାତ୍ର ବିଜେଡି ମାନଙ୍କର ଯୋଉ କାର୍ଯ୍ୟକର୍ତ୍ତାଙ୍କର ପ୍ରଶିକ୍ଷଣ ଶିବିର କରାଯିବ ଏଇ ଦୁଇ ଦିନ ଆଜି ସ୍ତର ପ୍ରଶିକ୍ଷଣ ଶିବିରରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଅଭିବାଦନ ଗ୍ରହଣ କରିବେ ଏବଂ ସେ ମଧ୍ୟ ତାଙ୍କର ମନ୍ତ୍ର ମଧ୍ୟ ଦେବେ ଯଦ୍ୱାରା କି ରାଜ୍ୟ ଯୋଉ ବିଜେଡିର ନିର୍ବାଚନ ସମୟରେ ଯେଭଳି ଭାବରେ ଏମାନେ ପ୍ରତିଟି ଗାଁ ଗଣ୍ଡା ଗହଳିରେ ବ୍ଲକ ସ୍ତରରେ ଯେଭଳି ଭାବରେ ସମସ୍ତ ବିଜେଡିର ଯେଭଳି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳତା ସେ ଜଣାଇବେ ଏବଂ 5G ଯେଭଳି ଭାବରେ ଡିଜିଟାଲ ମାଧ୍ୟମରେ କାର୍ଯ୍ୟ କରିଛି ତାହା ମଧ୍ୟ ପ୍ରତିଟି ଲୋକଙ୍କୁ ମୋବାଇଲ ମାଧ୍ୟମରେ ଜଣାଇବେ ଏବଂ ଏହାକୁ ନେଇକି ମଧ୍ୟ ବେଶ ସମସ୍ତେ ଖୁସି ଅନୁଭବ କରିଛନ୍ତି କାରଣ ଏହି ଟ୍ରିପ୍ରେ ଯେହେତୁ ପୁରୀରେ ହେଇଛି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଏହି କାର୍ଯ୍ୟ କରାଯାଇଛି ଏବଂ ନିଶ୍ଚିତ ଭାବେ ଏହା ସଫଳ ହେବ ଯଦି ଦେଖିବା କି ଅକ୍ଷୟ ଏହି ସମାବେଶରେ 35 ସାଂଗଠନିକ ଜିଲ୍ଲାର ଯୁବ ଛାତ୍ର ନେତୃବୃନ୍ଦ 314 ବ୍ଲକର ପ୍ରତିନିଧି 119 ପୌରାଞ୍ଚଳର ଯୁବ କାର୍ଯ୍ୟକର୍ତ୍ତା ବିଜେଡି ITCL କାର୍ଯ୍ୟକର୍ତ୍ତାଙ୍କୁ ନେଇ ପ୍ରଶିକ୍ଷଣ ଶିବିର କରାଯାଉଛି ତ ଅନେକ ଦେଖିବା କି ଛାତ୍ର ନେତାଙ୍କର ସମାଗମ ହୋଇଛି ତ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେବେ ତ ଗୁରୁମନ୍ତ୍ର ମଧ୍ୟ ଦେବେ କେତେ ଉତ୍ସାହିତ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ କ'ଣ ସାମ୍ନାକୁ ଆସୁଛି ନିଶ୍ଚିତ ଭାବେ ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି କାରଣ ଇଏ ଏକ ଏଭଳି ଏକ ପ୍ରଶିକ୍ଷଣ ଶିବିର ଯୋଉଟାକି ବିଭିନ୍ନ ଅଞ୍ଚଳରୁ ସମସ୍ତ ପ୍ରତିନିଧିମାନେ ଆସିଛନ୍ତି ସେମାନଙ୍କୁ ବ୍ଲକ ସ୍ତର ହୁଅନ୍ତୁ ପଞ୍ଚାୟତ ସ୍ତର ହୁଅନ୍ତୁ ସେମାନେ ଆସି ଏଠାରେ ପହଞ୍ଚିବା ପରେ ନିଜ ନିଜ ଭିତରେ ଭାଇଚାରା ସହିତ ସେମାନେ ଏକ ହିଁ କାର୍ଯ୍ୟ କରିବେ ଏବଂ ଯେଭଳି ଭାବରେ ପ୍ରତିଟି ଲୋକ ପାଖରେ ପ୍ରତିଟି ଯୁବକର୍ମୀମାନେ ପହଞ୍ଚିବେ ଯେଉଁମାନେ ବିକାଶର କଥା କହିବେ ଲୋକଙ୍କ ଯୁବ ଏବଂ ଛାତ୍ର ଶାଖାକୁ ନିର୍ବାଚନୀ ମନ୍ତ୍ର ଦେବାକୁ ଇଏ ବଡ଼ ଯୋଜନା କରାଯାଇଛି ପ୍ରଶିକ୍ଷଣ ଶିବିର ପୁରୀରେ ଅନୁଷ୍ଠିତ ହୋଇଛି ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ
ବ୍ରେକ୍ରେ ସ୍ୱାଗତ। ରାଜ୍ୟରେ ହେବ 34 ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ପୋଲିସ ଷ୍ଟେସନ ହେବ। ଥାନା ଭିତରେ ଶିଶୁଙ୍କ ପାଇଁ ରହିବ ସ୍ୱତନ୍ତ୍ର ଅନୁକୂଳ ପରିବେଶ। ସେହିପରି ଥାନାରେ ରହିବ ସ୍ୱତନ୍ତ୍ର ଲୋଗୋ, ଫଳକ ଏବଂ ଛୋଟ ପୁସ୍ତକାଗାର। ପିଲାମାନଙ୍କ ଅଧିକାର ସମ୍ପର୍କିତ ଫଳକ ମଧ୍ୟ ଥାନାରେ ଲଗାଯିବ। ସେହିପରି ପିଲାମାନଙ୍କ ପାଇଁ ଖେଳନା ଏବଂ ଫାଷ୍ଟଏଡ୍ କିଟ୍ ମଧ୍ୟ ରଖାଯିବ। ପୂର୍ବରୁ ସୁନ୍ଦରଗଡ଼ରେ ଖୋଲିସାରିଛି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ଚଉତିରିଶ ଶିଶୁ ଅନୁକୂଳ ଥାନା ଖୋଲାଯିବ। ରାଜ୍ୟରେ ହେବ 34 ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ପୋଲିସ ଷ୍ଟେସନ କରାଯିବ। ଥାନା ଭିତରେ ପିଲାମାନଙ୍କ ପାଇଁ ଶିଶୁମାନଙ୍କ ପାଇଁ ରହିବ ସ୍ୱତନ୍ତ୍ର ଗୋଟିଏ ଅନୁକୂଳ ପରିବେଶ। ସେହିପରି ଥାନାରେ ରହିବ ସ୍ୱତନ୍ତ୍ର ଲୋଗୋ, ଫଳକ ଏବଂ ଛୋଟ ପୁସ୍ତକାଗାର। ପିଲାମାନଙ୍କ ଅଧିକାର ସମ୍ପର୍କିତ ଫଳକ ମଧ୍ୟ ଥାନାରେ ଲଗାଯିବ। ସେହିପରି ପିଲାମାନଙ୍କ ପାଇଁ ଖେଳନା ମଧ୍ୟ ରଖାଯିବ। ଏଥିସହିତ ଫାଷ୍ଟଏଡ୍ କିଟ୍ ମଧ୍ୟ ରଖାଯିବ। ପୂର୍ବରୁ ଯଦି ଦେଖିବା କି ସୁନ୍ଦରଗଡ଼ରେ ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ଖୋଲିସାରିଛି, ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି କି ରାଜ୍ୟରେ ହେବ 34 ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ଇଏ ପିଲାମାନଙ୍କର ପାଇଁ ନିଶ୍ଚିତ ଭାବରେ ସହାୟକ ହୋଇପାରିବ ଏବଂ ପିଲାମାନଙ୍କର ଯେହେତୁ ଅଧିକାର ସମ୍ପର୍କିତ ଫଳକ ମଧ୍ୟ ଥାନାରେ ଲଗାଯିବ, ସେହିପରି ପିଲାମାନଙ୍କ ପାଇଁ ଖେଳନା ମଧ୍ୟ ରଖାଯିବ, ଫାଷ୍ଟଏଡ୍ କିଟ୍ ମଧ୍ୟ ରଖାଯିବ। ରାଜ୍ୟ ସରକାରଙ୍କ ଆଉ ଗୋଟେ ବଡ଼ ପଦକ୍ଷେପ କହିପାରିବା, କାହିଁକିନା ରାଜ୍ୟରେ ହେବ 34 ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ରାଜ୍ୟରେ ହେବ 34 ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଯଦି ଦେଖିବା ସୁନ୍ଦରଗଡ଼ରେ ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ଖୋଲିସାରିଛି, ଏବେ ରାଜ୍ୟରେ ହେବ 34 ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ପୋଲିସ ଷ୍ଟେସନ ହେବ। ଥାନା ଭିତରେ ଶିଶୁଙ୍କ ପାଇଁ ରହିବ ସ୍ୱତନ୍ତ୍ର ଅନୁକୂଳ ପରିବେଶ। ପିଲାମାନଙ୍କ ପାଇଁ ଖେଳନା ରଖାଯିବ, ଫାଷ୍ଟଏଡ୍ କିଟ୍ ମଧ୍ୟ ରଖାଯିବ। ସେହିପରି ଥାନାରେ ରହିବ ସ୍ୱତନ୍ତ୍ର ଲୋଗୋ, ଫଳକ ଏବଂ ଛୋଟ ପୁସ୍ତକାଗାର। ପିଲାମାନଙ୍କର ଅଧିକାର ସମ୍ପର୍କିତ ଫଳକ ମଧ୍ୟ ଥାନାରେ ଲଗାଯିବ। ରାଜ୍ୟରେ ହେବ 34 ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ଏ ପିଲାମାନଙ୍କ କ୍ଷେତ୍ରରେ ବିଶେଷ ଭାବରେ ସହାୟକ ହୋଇପାରିବ। ଯେଉଁଥିରେ 34 ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ଖୋଲାଯିବ। ପୋଲିସ ଷ୍ଟେସନ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଯଦି ଦେଖିବା ସୁନ୍ଦରଗଡ଼ରେ ଖୋଲିସାରିଛି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ସମାଜସେବୀ ଅଛନ୍ତି ଜୟଶ୍ରୀ ମହାପାତ୍ର। ଜୟଶ୍ରୀ ମ୍ୟାଡ଼ମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ପୂର୍ବରୁ ସୁନ୍ଦରଗଡ଼ରେ ଖୋଲିସାରିଛି ଯେଉଁ ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି କି ରାଜ୍ୟରେ ହେବ 34 ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ଇଏ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ଗୋଟେ ବଡ଼ ପଦକ୍ଷେପ ବୋଲି କହିପାରିବା? ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମୋ କହିବା କଥା ହେଲା, ଥାନା ଖୋଲିଦେଲେ ଖାଲି ହବ ନାହିଁ, ତାର ଦାୟିତ୍ୱ ବିଶେଷ କରି ଏଇଟା ଶିଶୁ ମାନଙ୍କ ପାଇଁ ଯୋଉ ଜିନିଷଟି ହଉଛି, ଜୁଭେନାଇଲ ଜିନିଷଟା ବହୁତ ମାନେ ଡେଲିକେଟ୍ ଜିନିଷ, ବହୁତ ସେନ୍ସିଟିଭ ଜିନିଷ, ତାକୁ କେୟାରଫୁଲି ହ୍ୟାଣ୍ଡେଲ କରିବା ଇଜ୍ ଇମ୍ପୋର୍ଟାଣ୍ଟ। କାହିଁକି ନା ଖୋଲିଦେଲେ କିଛି ଚାନ୍ସ ନାହିଁ, କିନ୍ତୁ ଛୋଟ ପିଲାଙ୍କର ଥାନା ମାନେ ତାକୁ କେତେ କେୟାରଫୁଲି ହ୍ୟାଣ୍ଡେଲ କରିବାକୁ ପଡିବ, ତା ଉପରେ ଗୁରୁତ୍ୱ ଆରୋପ କରିବା ଦରକାର। ତା ପାଇଁ ସଫିସିଏଣ୍ଟ ଟ୍ରେନିଂ ଦରକାର। ଯେଉଁମାନେ ସେସବୁ ଥାନାରେ ଆପଏଣ୍ଟମେଣ୍ଟ ହେବେ, ତାଙ୍କୁ ରିଗରସ୍ ଟ୍ରେନିଂ ଦେଇକି ସେଠି ଆପଏଣ୍ଟ କରିବା କଥା, ଯୋଉଥିରେ କି ପିଲାମାନେ କେବେ ବି ଭବିଷ୍ୟତରେ ହଇରାଣ ହେବେନି, କି ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ସୁନ୍ଦର ପ୍ରୟାସ ସଫଳ ହବ ବୋଲି। ଆଜ୍ଞା, ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଗୋଟେ ସୁନ୍ଦର ପ୍ରୟାସ। ମ୍ୟାଡ଼ାମ୍, ଆପଣ କହୁଛନ୍ତି ଇଏ ଗୋଟେ ବର୍ତ୍ତମାନ ସମୟରେ ଗୋଟେ ଭଲ ପଦକ୍ଷେପ, କିନ୍ତୁ ଆର କିଭଳି ଭାବରେ କାର୍ଯ୍ୟକାରିତା ହବ ତାକୁ ନେଇକି ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଲୋଚନା କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି କି? କାହିଁକି ନା ଯେତେବେଳେ ଥାନା ଭିତରେ ଶିଶୁଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଅନୁକୂଳ ପରିବେଶ ତିଆରି କରାଯିବ, କେମିତି ତିଆରି କରାଯିବ ସେଇ ଅନୁକୂଳ ପରିବେଶ, ସେଥିପାଇଁ ଟ୍ରେନିଂର କେତେ ଦୂର ଆବଶ୍ୟକତା ରହିଛି, କ'ଣ କହିବାକୁ ଚାହିଁବେ? ପ୍ଲସ୍ ଜୁଭେନାଇଲ ଜଷ୍ଟିସ ସମାନ ଜିନିଷକୁ ଡିଲ୍ କରୁଛି। ଜୁଭେନାଇଲ ଜଷ୍ଟିସ ରେ ଆପଣ ଆକ୍ଟଟା ପଢିବେ, ଦେଖିବେ ସେଥିରେ ପିଲାମାନଙ୍କୁ ଗୋଟେ ପ୍ଲେଇଂ ୱେ ମେଥଡରେ ସେମାନଙ୍କୁ ତମେ ପୋଲିସ ବର୍ଦି ପିନ୍ଧିବ ନାହିଁ, ପୋଲିସ ସେମାନଙ୍କୁ ସିଭିଲ ଡ୍ରେସ୍ ରେ ଧରିବ, ସେମାନେ ଯେମିତି ଡରିବେନି, ତ ଏଇ ସବୁ ଜିନିଷ ଗୁଡିକ ଗୋଟେ ପିଲାଟାକୁ ତମେ ଗୋଟେ ଜୁଭେନାଇଲ କନ୍ଫ୍ଲିକ୍ଟ ୱିଥ୍ ଲ ଯୋଉମାନେ ଥାନ୍ତି ସେମାନେ ତ ଯିବେ ସେଠୁକୁ ନା, କି କିଏ ହଜିଗଲା, କିଏ କିଡନାପ ହେଲା, ସେମାନେ ସେଠି ସେଇ ଇନଫର୍ମେସନ ସେଠି ରହିବ। ସେଠି ଯୋଉମାନେ ପୋଲିସ ମାନେ ରହିବେ ସେମାନଙ୍କର ବିହେଭିଅର ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ, ତାଙ୍କର ବିହେଭିଅର ଟୁୱାର୍ଡ ଚାଇଲ୍ଡ ଇଜ୍ ମୋର ଇମ୍ପୋର୍ଟାଣ୍ଟ
ସେମାନେ ସେଠି ପୋଲିସ କିରି ଦେଖେ ନ ଦେଖେଇକି ବରଂ ତାଙ୍କର ଇମୋସନ ଟାକୁ ବେଶୀ ରିଫ୍ଲେକ୍ଟ କଲେ ସେ ଥାନା ଗୁଡିକ ଆଗକୁ ଭଲ ଚାଲିବ। ଆଜ୍ଞା ମ୍ୟାଡାମ, ଯେତେବେଳେ ପୂର୍ବରୁ ଆମେ ଦେଖିଛୁ ସୁନ୍ଦରଗଡ଼ରେ ଖୋଲି ସାରିଛି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ, ଯେତେବେଳେ ରାଜ୍ୟରେ ଖୋଲିବାକୁ ଯାଉଛି ଏବଂ 34ଟି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ହେବ, ଆପଣ ଯେଉଁ କଥା କହିଲେ କି ବ୍ୟବହାର, ପୋଲିସ ଯେତେବେଳେ ଗୋଟେ ଶିଶୁ ଅନୁକୂଳ ପୋଲିସ ଷ୍ଟେସନରେ ପୋଲିସର ବ୍ୟବହାର ନିହାତି ଗୋଟେ ଗୁରୁତ୍ୱ ବହନ କରୁଛି ଏବଂ ପୋଲିସ ନିଜର ବିହେଭିଅର୍ରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ଯେତେବେଳେ 34ଟି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ମ୍ୟାଡାମ ଖୋଲିବାକୁ ଯାଉଛି, ସମାଜସେବୀ ଭାବରେ ଆପଣ କ'ଣ କହିବାକୁ ଚାହିଁବେ, କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି? ବିହେଭିଅର୍ ତ ଗୋଟିଏ ପାର୍ଟ ରହିଲା, ଅନ୍ୟ କେଉଁ କେଉଁ ଦିଗ ରହିବ? ପ୍ରତ୍ୟେକ ଦିଗ ଆଜ୍ଞା, ଗୋଟେ ପିଲାଟିକୁ ଆଣିକିରି ଯେତେବେଳେ ସେମାନେ କଷ୍ଟଡି ଭିତରେ ରଖିବେ, ଗୋଟେ ସପୋଜ କିଛି କ୍ରାଇମ କରିକି ଆଣ୍ଡ ଦାଟ ଟୁ ସେ କଷ୍ଟଡିରେ ରହିଛି, ତାକୁ କେତେ ସମୟ ରଖିହବ, ତାଠୁ ଅଧିକା ରଖିହବ ନାହିଁ, ତାକୁ ରହିବା ଭିତରେ ତାକୁ ବ୍ୟବହାର କେମିତି କରିବାକୁ ପଡିବ, ତାର ସମସ୍ତ ଯତ୍ନ ନେବାକୁ ପଡିବ। ଶିଶୁ ଗୋଟେ ହଜିଯାଇଥିଲେ ଯଦି ସେଠି କିଛି ଏଫଆଇଆର ଦର୍ଜ କରିବାକୁ ହେଲା ତାକୁ ଇମିଡିଏଟ ରଖିବାକୁ ପଡିବ। ତ ଏଗୁଡାକ ବହୁତ ପ୍ରକାର କ୍ରାଇଟେରିଆ ଅଛି। ତାପରେ ଏଇ ଶିଶୁ ଅନୁକୂଳ ଥାନା ମାନଙ୍କର ଯୋଉ ପୋଲିସ ମାନେ ଆପଏଣ୍ଟ ହେଇଛନ୍ତି ତାଙ୍କୁ ଅଲଗା କୋଉ କାମରେ ନ ଲଗେଇବା ଉଚିତ, କାହିଁକି ନା ସେମାନଙ୍କର ମନ ଠିକ ରହିଲେ ସେ ପିଲାଙ୍କ ପାଇଁ ଠିକ ବିଲିଂସ କରିବେ। ତ ତାଙ୍କ ମନଟା ଠିକ ରହିବା ଦରକାର, ସେଥିପାଇଁ ଛୁଆଙ୍କ ସାଙ୍ଗରେ ସେମାନେ ବିଲିଂସ ଠିକ ରଖିବେ। ତାଙ୍କୁ 50 ପ୍ରକାର କାମ ଦେଲେ ସେମାନେ ଇରିଟେଟ ହେବେ, ସେ ପିଲା ସେଇଟାକୁ ପିଲାଙ୍କ ଉପରେ ଚୁପେଇ ଦେବେ। ତ ପିଲା ହଉଛନ୍ତି ଯେତେବେଳେ ଭବିଷ୍ୟତ, ପିଲା ଯେତେବେଳେ ଗୋଟେ କୋମଳମତୀ ଶିଶୁ ଜାଣିପାରେନି ଭୁଲଟି କରିଥାଏ, ତାକୁ ଆମେ କୋଉ ଭଳିଆ ଭାବରେ ଗାଇଡ କରିବା, ତା ପାଇଁ ସଫିସିଏଣ୍ଟ ଟ୍ରେନିଂ ଦେଇକିରି ଆୱାର କରିକିରି ତାଙ୍କୁ ଆପଏଣ୍ଟମେଣ୍ଟ କରିବାର ଅଛି। ଆଜ୍ଞା, ଆପଣ ଅର୍ଥାତ୍ ଆପଣ ଯେମିତି କହୁଛନ୍ତି କି ମ୍ୟାଡାମ ବର୍ତ୍ତମାନ ସମୟରେ ଇଏ ଗୋଟେ ସୁନ୍ଦର ପ୍ରୟାସ ଏବଂ ବଡ଼ ପଦକ୍ଷେପ ରାଜ୍ୟ ସରକାରଙ୍କର, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡରେ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତାହାର ନିଶ୍ଚିତ ଭାବରେ ସଠିକ୍ ତଦାରଖ କରିବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ଜୟଶ୍ରୀ ମ୍ୟାଡାମ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା, ସଂକ୍ରମଣ କମୁଛି ବୋଲି ଲୋକମାନେ କୋଭିଡ ଟେଷ୍ଟ କରୁନାହାନ୍ତି, ଟିକା ନେଇଥିବାରୁ ଟେଷ୍ଟ କରିବା ଦରକାର ନାହିଁ ବୋଲି ଲୋକମାନେ ଭାବୁଛନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି ଏବେ ବି ରାଜ୍ୟରେ 4,500 ସକ୍ରିୟ ମାମଲା ରହିଛି, ଯେଉଁମାନଙ୍କ ସଂସ୍ପର୍ଶରେ କିଛି ଲୋକ ଆସୁଛନ୍ତି, ତେଣୁ ଲକ୍ଷଣ ପ୍ରକାଶ ପାଇଲେ ଟେଷ୍ଟ ନିହାତି କରିବା ଦରକାର। ଡିସେମ୍ବର ପର୍ଯ୍ୟନ୍ତ ଦୈନିକ 60,000-70,000 ଟେଷ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି। ଯେଉଁ ଜିଲ୍ଲାରେ ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ କମିଯାଇଛି ସେଠାରେ ବି କୋଭିଡ କେସ୍ ବାହାରିବାର ସମ୍ଭାବନା ଅଛି, ତେଣୁ ରାସ୍ତାକଡ ବ୍ୟବସାୟୀ, ସପିଂ ମଲ୍ କର୍ମଚାରୀ, ସ୍କୁଲ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ଯୋଦ୍ଧା କିମ୍ବା ବେଶୀ ଗହଳି ସ୍ଥାନକୁ ଯାଉଥିବା ଲୋକମାନେ ନିହାତି ପରୀକ୍ଷା କରିବା ଦରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁମାନେ ବାହାର ରାଜ୍ୟକୁ ଯାଇପାରିଛନ୍ତି ସେମାନେ ଟେଷ୍ଟ କରାଇ ନେବା ଭଲ, ଏହାଦ୍ୱାରା ନୂଆ ମ୍ୟୁଟାଣ୍ଟ ଆସିଛି କି ନାହିଁ ତାହା ଜଣାପଡ଼ିଯିବ। ଏବେ ନୂଆ ଭାରିଆଣ୍ଟ ଉପରେ ନଜର ରଖାଯାଇଛି, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷର ସ୍ଥିତି ଭିନ୍ନ, ବର୍ତ୍ତମାନ 80% ଲୋକଙ୍କଠାରେ ଆଣ୍ଟିବଡି ରହିଛି, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ବହୁତ ଲୋକ ପଚାରୁଛନ୍ତି ଆମେ ତ ସଂଖ୍ୟା କମିଲାଣି ଟେଷ୍ଟ କରିବୁ କାହିଁକି, କିନ୍ତୁ ଟେଷ୍ଟ କରିବା ନିହାତି ଜରୁରୀ, କାହିଁକିନା ଆପଣ ଯଦି ରୋଗ ନ ଖୋଜିବେ, ବର୍ତ୍ତମାନ ଆପଣ ଜାଣିଛନ୍ତି ରାଜ୍ୟରେ 4,500 ପାଖାପାଖି ଆକ୍ଟିଭ ଲୋକ ଅଛନ୍ତି, ତାଙ୍କର କଣ୍ଟାକ୍ଟ ବି ହେଉଛନ୍ତି, ତେଣୁ ଆମକୁ ଏହା ଏହା ନିଷ୍ପତ୍ତି କରାହେଇଛି ଯେ ଏ ବର୍ଷ ସାରା ଅକ୍ଟୋବର ମାନେ ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ ଟେଷ୍ଟ ରେଟ୍ ଚାଲିଛି 60,000-70,000 ସେଇଆ ଚାଲିବ। ଲୋକଙ୍କ ସହଯୋଗ ଦରକାର, ଲୋକଙ୍କ ଭିତରେ ଯଦି ମନରେ ପଶିଯିବ ଆମେ ଟିକା ନେଇଗଲୁ ଟେଷ୍ଟ କରିବା ଆବଶ୍ୟକ ନାହିଁ ତାହେଲେ ଭୁଲ କଥା ହେବ, କାହିଁକିନା ଆମକୁ ଖୋଜିକି କାଢ଼ିବାକୁ ପଡ଼ିବ କେଉଁ ଜାଗାରେ, ଯେଉଁ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଜିରୋ କହୁଛନ୍ତି ମଧ୍ୟ ସେଠି ମଧ୍ୟ କେତେବେଳେ ବାହାରିପାରେ, ତେଣୁ ଏ ଯେଉଁ ସର୍ଭେଲାନ୍ସ ଚାଲିବା ଦରକାର, ଲୋକଙ୍କ ସହଯୋଗ ବହୁତ ହେବା ଦରକାର, ପର୍ଟିକୁଲାରଲି ଯେଉଁମାନେ ବେଶୀ ଧରନ୍ତୁ ଷ୍ଟ୍ରିଟ୍ ଭେଣ୍ଡର୍ସ, ଯେଉଁମାନେ ବଜାରରେ ଅଛନ୍ତି, ସପିଂ ମଲ୍ରେ ଅଛନ୍ତି, ଡାକ୍ତର ସ୍କୁଲ କାମ କରୁଛନ୍ତି, ଯେଉଁମାନେ ବେଶୀ ଗହଳି ଭିତରକୁ ଯାଉଛନ୍ତି ସେମାନେ ନିୟମିତ ପରୀକ୍ଷା କରନ୍ତୁ, ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ, ଫ୍ରଣ୍ଟଲାଇନ୍ ୱାର୍କର ହୁଅନ୍ତୁ। ରାଜ୍ୟ ଘରୋଇ ବସ୍ ଆସୋସିଏସନ ସାଧାରଣ ପରିଷଦ ବୈଠକରେ ବଡ଼ ନିଷ୍ପତ୍ତି, ତେଲ ଦର କମ୍ ଏବଂ ଟ୍ୟାକ୍ସ ଛାଡ଼ କରାନଗଲେ ନଭେମ୍ବର 16 ଅତିରିକ୍ତ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ ରହିବ ଘରୋଇ ବସ୍ ଚଳାଚଳ। ବୈଠକରେ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା କହିଛନ୍ତି ତେଲ ଦର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଦର ବୃଦ୍ଧି ଯୋଗୁଁ କ୍ଷତିରେ ଚାଲୁଛି ଘରୋଇ ବସ୍, ତେଣୁ ଏଥିପାଇଁ ଦରକାର ସରକାରୀ ସହଯୋଗ, ତେଲ ଦର କମ୍ କରିବା ସହିତ ଟ୍ୟାକ୍ସ ଛାଡ଼ କରନ୍ତୁ ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାରଙ୍କୁ ନଭେମ୍ବର 15 ତାରିଖ ଯାଏ ମହଲତ ଦିଆଯାଇଛି, ନହେଲେ 16 ଘରୋଇ ବସ୍ ଚଳାଚଳ ବନ୍ଦ ରଖାଯିବ। ଆମେ ରାଜ୍ୟ ସରକାରଙ୍କୁ ଡିମାଣ୍ଡ କରୁଛୁ ବର୍ତ୍ତମାନ ଯେ ରିହାତି ଦରରେ ଡିଜେଲ ଆମକୁ ଦିଆଯାଉ, ବସ୍ ଗୁଡ଼ିକୁ ରିହାତି ଦରରେ ଡିଜେଲ ଦିଆଯାଉ, ଏବଂ ଅନ୍ୟାନ୍ୟ ଦାବି ଗୁଡ଼ା ଯାହା ଥିଲା ତାକୁ ଫୁଲଫିଲ୍ କରନ୍ତୁ, ଏବଂ ଏଇ ଦାବି ଗୁଡ଼ାକ ଫୁଲଫିଲ୍ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛୁ, ଯଦି 15 ତାରିଖ ଭିତରେ ଆମର ଡିମାଣ୍ଡ ଫୁଲଫିଲ୍ ନ ହୁଏ ତାହେଲେ 16 ତାରିଖ ଠାରୁ ବସ୍ ଚଳାଚଳ ବନ୍ଦ ରହିବ ସାରା ରାଜ୍ୟରେ।
अधिक आलोचना करबाको अछंती घरे बस मालिक संघर साधारण संपादक अछंती देवेंद्र साहू सिक्त साहू आपनको स्वागत करू छी आलोचना को 16 रो गड़ीबने घरे बस जानिबाको चाहिबो कि देवेंद्र बाबू ये जो आज जो गुरुत्वपूर्ण बैठक आपन मानकर बसीतिला साधारण परिषद बैठक रे जो कोन कोन सब निष्पत्ति ने जाई छी आपन मानकर दाबी कोन रहै छी आमे बंद डाकरा देनु आमे कहउछ आमे चरम पदक्षेप नबु किंतु बंद आमे कोठी लेखिनु प्रथमे प्रायरिटीशन प्रेस नोट रे आमे देइछु 15 तारीख तो चरम पदक्षेप नबाकु निष्पत्ति नबाकु बाध्य हबु तार प्रथम कारण होला डीजल दर अत्यधिक वृद्धि होउछि बस भड़ा वृद्धि होउछि जोटा साधारण लोक को बाधुछि एवं साधारण लोक एटा को राजी नहति एते भड़ा देकि बस रो चलाचल करुनाति आमे चाहौछु बेंगल रे जेमति डीजल कम अच्छे आम को 5 टंका किंबा आपणकर झारखंड जेमति डीजल कम अच्छे 5 टंका तो सेही रेटटा राज्य सरकार आम पाई लागू करंतु एवं भड़ा मध्य कमाई दियंतु ये होची गोटे बड़ दाबी जोटा आम कहीलु गलाथरक जितेबाला आम स्ट्राइक कोविड पर गाड़ी चलेलु स्ट्राइक तो करनथिलु कोविड पर सरकार कहला पर गाड़ी चलेलु सेतेबाला सरकार पर गोटे दाबी करथिलु जे आमको लक्ष टा लोन दि जाऊ लोन आम सुझी देवु कि आमर 60 भाग गाड़ी चलुचे 40 भाग गाड़ी चली पारुनी तो सरकार कहते खुब शीघ्र आम से तुमको दबू एवं रिपेमेंट केमती हम आम से बतेलु कितु एपर्यंत चलीगला 7 मस रु 24 7 रु पाखापाखि 8 9 10 होगा 3 मस बर्तन सुधा से मिलला आम ये दुईट दाबी सहित अन्न्य दाबी अच्छी कितु ये दुईट मुख्य दाबी बर्तन गोटे बड़ समस्या आम पाई जो फिटनेस सेंटर गुड़े करा जाए केन्द्र सरकार आईन बल में जो फिटनेस सेंटर प्राइवेट लोक दि जाए आमर 99% गाड़ी रिजेक्ट हो जा तो आम चाहू जे से फिटनेस सेंटर को रिमडलींग कराऊ किपर भाव में सब जन गाड़ी केमती फिटनेस हम आम गाड़ी ठीक अच्छे किंतु से टेक्निकाली एत भूल धरती धरिकी आम गाड़ी फिटनेस कैनसल करवाद कर आज्ञा जेहेतु देवेंद्र बाबू राज्य सरकार को आपण माने नवंबर 15 तारीख जाए महलत दि जाए आप देखते कोविड जो को देखिए कि घर बस मालिक माने अनेक क्षति सही वर्ष वर्ष धरी बस देख चलाचल कर नाला एपटे तेल दर वृद्धि होना आनुषंगिक दर वृद्धि हो दिगरे आपन मंत्री सहित आलोचना करेंगे कि आगे कौन से वरिष्ठ अधिकारी सहित आलोचना कर जदि सरकार न शुणे आम 15 तारीख चरम पदक्षेप नबू कहना आम सरकार हाई लेवल कमिटी जो बैठक होता से परिवहन मंत्री फाइनेंस सेक्रेटरी चीफ सेक्रेटरी समेत थे गोटे निष्पत्ति की 6-7 पॉइंट ठीक कराइला करूँ आज 3 मस हो बर्तन बस मालिक मान अवस्था मत अति शोचन से अवस्था दहनीय हो जाए तो से ही अवस्था जदि सरकार टी आग को न आसबे प्राइवेट घर 14,000 बस और 60,000 कर्मचारी जीवन विपन्न हो पड़ आपण आस्थावादी अच्छा सरकार निश्चित भाव में आपण दाबी गुड़ी को निश्चित भाव में शुणे और सरकारी सहयोग आपण मानक मिल नहीं आमर तो निश्चित भाव विश्वास अच्छी सरकार को गुरुत्व सहित ने गोटे जात्री पर आम केत्री मान को हईराण कर चाहूनु कि धर्मघट कर चाहूनु आम सरकार गोटे दायित्व डेट देचु आपड़ तीन मस किसी कले ना तो तुरंत ए विषय कराऊ आज्ञा निश्चित भाव में आप आशावादी अच्छा सरकार निश्चित भाव में आपण दाबी शुणे धन्यवाद देवेंद्र बाबू आप सहित अधिक आलोचना करुवर आम सहित अधिक आलोचना करुते घर बस मालिक संघर साधारण संपादक देवेंद्र साहू समय शेष होटिन को ये रखा नमस्कार।